ରାଜନୀତି ସ୍ୱଚ୍ଛ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କାହା ସ୍ୱାର୍ଥରେ ପ୍ରସ୍ତୁତ ହେଉଛି ମିଛ ରିପୋର୍ଟ ପ୍ରଚାର ଓ ପ୍ରଦର୍ଶନ ପାଇଁ କେତେ ତଳକୁ ଖସିପାରନ୍ତି ଦ୍ୱିତୀୟ ଈଶ୍ୱର ରାଜ୍ୟର ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଓ ଦୟନୀୟ ଚିତ୍ର ଢେଙ୍କାନାଳ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ଜଣ୍ଡିସ ଆକ୍ରାନ୍ତ ଶିଶୁପୁତ୍ର କିନ୍ତୁ ମେଡିକାଲ ପୋଷ୍ଟରରେ ଶିଶୁଙ୍କ ବଦଳରେ ବାପା ଅଙ୍କୁର ସିଂହଙ୍କ ହାର୍ନିଆ ଅପରେସନ୍ ହୋଇଥିବା ପ୍ରଦର୍ଶିତ କରାଯାଇଥିଲା ପୁଣି ପୋଷ୍ଟରରେ ଲାଗିଥିଲା ଶିଶୁଙ୍କ ମାଆଙ୍କ ଫଟୋ ତରବରିଆ ଭାବେ ପ୍ରସ୍ତୁତ ପୋଷ୍ଟରକୁ ନେଇ ପ୍ରଶ୍ନ ଘେରକୁ ଆସିଛି ଢେଙ୍କାନାଳ ସ୍ୱାସ୍ଥ୍ୟ ବିଭାଗ ପିଏସ୍କେୱାଇ କାର୍ଡ ମାଧ୍ୟମରେ ରୋଗୀ ଉପକୃତ ହେଉଥିବା ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହୋଇଥିଲା ଏପରି ପୋଷ୍ଟର କାରଣ ସେହିଦିନ ଢେଙ୍କାନାଳ ମେଡିକାଲ ପରିଦର୍ଶନରେ ଆସିଥିଲେ 5D ସଚିବ ଭିକେ ପାଣ୍ଡିଆନ୍ ଭୁଲ ତଥ୍ୟ ଦେଖାଇ ସଚିବଙ୍କୁ ଖୁସି କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏପରି ପ୍ରୟାସ କରିଥିବା ଅଭିଯୋଗ ହୋଇଛି ଅନ୍ୟପଟେ ରିପୋର୍ଟରେ ଅଙ୍କୁର ସିଂ ତୁଳସୀ ନାମକ ଏକ ଘରୋଇ ନର୍ସିଂହୋମର ହାର୍ନିଆ ଅପରେସନ୍ ହୋଇଥିବା ଦର୍ଶାଇଥିବା ବେଳେ ଏଥିରେ ସତ୍ୟାସତ୍ୟ ନଥିବା ଜଣାପଡ଼ିଛି ତୁଳସୀ ନର୍ସିଂହୋମ୍ ପକ୍ଷରୁ ମିଥ୍ୟାର ପର୍ଦ୍ଦାଫାସ୍ କରାଯାଇଛି କଙ୍କଡ଼ାହାଡ଼ ବ୍ଲକ କେରଚୁଲି ପଞ୍ଚାୟତର ଝାଞ୍ଜିର ବାରଣା ଗ୍ରାମର ଅଙ୍କୁର ସିଂଙ୍କ ପତ୍ନୀ ସୁଲୋଚନା ନାୟକ ଢେଙ୍କାନାଳ ସହରସ୍ଥିତ ଏକ ଘରୋଇ ନର୍ସିଂହୋମ୍ରେ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ପିଏସ୍କେୱାଇ କାର୍ଡ ମାଧ୍ୟମରେ ସମସ୍ତ ଖର୍ଚ୍ଚ ବହନ କରାଯାଇଥିଲା ପରେ ଶିଶୁପୁତ୍ରକୁ ଜଣ୍ଡିସ୍ ସେବା କାରଣରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ବିଗତ 6-7 ଦିନ ତଳେ ମୋ ସ୍ତ୍ରୀର ଯାହାକି ପ୍ରସୂତି ହୋଇଥିଲା ଆମେ ଦୀପାଳି ନର୍ସିଂହୋମ୍ରେ ପ୍ରସୂତି କରିଥିଲୁ କିନ୍ତୁ ବଡ଼ ଦୁଃଖର ବିଷୟ ଯାହାକି ମୋ ପୁଅର ଜଣ୍ଡିସ୍ ହୋଇଥିଲା ମୁଁ ଆଣିକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରିଥିଲି ବର୍ତ୍ତମାନ ବି ପୁଅ ସେଇ ମେଡ଼ିକାଲରେ ଅଛି କିନ୍ତୁ ବଡ଼ ଦୁଃଖର ବିଷୟ ମୁଁ ଏହା କହିବି କି ଯାହାକି 5D ସଚିବ ଭିକେ ପାଣ୍ଡିଆନଙ୍କର ଯେଉଁଦିନ ଗସ୍ତ ଥିଲା ସେଇ ଜାଗାରେ କ'ଣ ହେଇଛି ନା ମୋ ସ୍ତ୍ରୀର ଫଟୋକୁ ମାରିକି ଯାହାକି ମୋ ନାଁରେ ଅପପ୍ରଚାର କରାଯାଇଛି କି ମୋର ହାର୍ନିଆ ଅପରେସନ୍ କରାଯାଇଛି ଆପଣଙ୍କ ହସ୍ପିଟାଲରେ କିଏ ଅଙ୍କୁର ସିଂ ନାମକ ବ୍ୟକ୍ତି ହାର୍ନିଆ ଅପରେସନ୍ ହୋଇଥିଲେ କି ନାଇଁ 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 ମୋ ପାଖେ ହେଇନାହାନ୍ତି ସେଟା ତାଙ୍କର ଯୋଉ ଆମର ଯୋଉ ବିଏସ୍କେ ବାଲାଙ୍କର ଫଲ୍ଟ ସେଟା ମିଷ୍ଟେକ୍ ତାଙ୍କର ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ଏମିତି ହେଇଛି ମୋ ପାଖେ ସେଭଳି କୌଣସି ପେସେଣ୍ଟ ହେଇନାହାନ୍ତି ଅପରେସନ୍ ହେଇନାହାନ୍ତି ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ କାଉଣ୍ଟର ଅଛି ସେଠି ଗୋଟେ ମରା ହେଇଯାଇଥିଲା ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ ମୁଁ ଭାବୁଛି ମୁଁ ଏଡିଓ ମେଡିକାଲଙ୍କୁ ଦେଇଛି ସେଟାକୁ ତର୍ଜମା କରିକି କ'ଣ କହିବେ ଢେଙ୍କାନାଳରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମିଛ ରିପୋର୍ଟ ପ୍ରସ୍ତୁତ କରିଥିବା ବେଳେ ବଲାଙ୍ଗୀର ଓ ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର ବିକଳ ଦୃଶ୍ୟ ଖପ୍ରାଖୋଲ ବ୍ଲକର ଧଣ୍ଡା ମୁଣ୍ଡା ଡାକ୍ତରଖାନାର ଅବସ୍ଥା ଏପରି ଯେ ରୋଗୀ ଚିକିତ୍ସା ସମୟରେ ହେଲମେଟ୍ ପିନ୍ଧୁଛନ୍ତି ଡାକ୍ତର ଓ ଫାର୍ମାସିଷ୍ଟ ଆଁ କରିଛି ଅସୁରକ୍ଷିତ କୋଠାର ସ୍ଲାବ ବିପଦ ଆଶଙ୍କାରେ ରୋଗୀ ମଧ୍ୟ ହସ୍ପିଟାଲକୁ ଆସିବାକୁ ଭୟ କରୁଛନ୍ତି ସ୍ଥିତି ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ସାର୍ କ'ଣ କହିବେ ଗତ ସମ୍ବାଦ ପୁରା ଛାତ ଉପରୁ ମୁଁ ପେସେଣ୍ଟ ଦେଖୁକରି ମେଡ଼ିସିନ୍ ଦେଉଥାଏ ହଠାତ୍ ଛାତରୁ ମାନେ ଖସିଗଲେ ଛାତ ଫାଳେ ପଡ଼ିଗଲେ ମା ପଟକୁ ତାପରେ ପୁଣି ଆଉଥରେ ମହିଳା ପୁଣି ପଡ଼ିଲା ତାର ଉପରକୁ ଅନେଇଲା ବେଳକୁ ପୁଣି ପଲପଲ କଲା ବୋଲେ ପଲପଲ କଲାବେଳକୁ ମୁଁ ପୁଣି ଉଠି ପଡ଼ିଲି ଉଠିଲା ବେଳେ ଯେଉଁଟା ଉପୁଜିଥାଏ ତାପରେ ତ ପୁରା ଖସିଗଲା ପୁରୁ ତଳକୁ ଆଉ ସେପଟେ ସ୍ୱାସ୍ଥ୍ୟ ସେବାର ଆଉ ଏକ ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲରେ କୌଣସି ବିକଳ୍ପ ବିଜୁଳି ବ୍ୟବସ୍ଥା ନଥିବାରୁ ମୋବାଇଲ ଲାଇଟ୍ରେ ଚାଲିଛି ଗୁରୁତର ରୋଗୀଙ୍କ ଚିକିତ୍ସା ମାତ୍ର କିଛି ମାସ ତଳେ 5D ସଚିବ ଏହି ଡାକ୍ତରଖାନା ପରିଦର୍ଶନ କରି ଡାକ୍ତରଖାନାକୁ ଆମ ହସ୍ପିଟାଲରେ ରୂପାନ୍ତରିତ କରିଥିଲେ କିନ୍ତୁ ହସ୍ପିଟାଲରେ ଜରୁରୀ ବିଜୁଳି ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଇନଥିଲେ ଡାକ୍ତରଖାନାରେ ଏପରି ଅବ୍ୟବସ୍ଥାକୁ ନେଇ ବିଜେପି ଓ କଂଗ୍ରେସ ଘୋର ନିନ୍ଦା କରିଛନ୍ତି ସରକାରୀ ଡାକ୍ତରଖାନାରେ ଜେନେରେଟର ଅଛି କିନ୍ତୁ ଚାଲୁନି ଏଇଟା ବହୁତ ବଡ଼ ଦୁର୍ଭାଗ୍ୟର ବିଷୟ ମଝିରେ ଆମକୁ ଖବର ମିଳିଛି କି ଟର୍ଚ୍ଚ ଲାଇଟ୍ରେ ମୋବାଇଲ ଲାଇଟ୍ରେ ଅପରେସନ୍ କରାଯାଉଛି ଏଠି ମାତୃ ଓ ଶିଶୁ ଗୃହ ଅଛି ମହିଳାମାନଙ୍କ ପ୍ରସବ କରାଯାଉଛି ସେଥିରେ ଯଦି ଲାଇଟ୍ ନଥିବ ଆପଣମାନେ ଜାଣୁଥିବେ କେତେ ଅସୁବିଧାରେ ମାଆମାନେ ସମ୍ମୁଖୀନ ହୋଇଥିବେ ଏହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ବିରୋଧ କରୁଛି ଯେତେ ବି ଅପରେସନ୍ ହେଉଛି ସେ ମୋବାଇଲ ଲାଇଟ୍ ଜଲେଇକି ଅପରେସନ୍ କରିବା ପାଇଁ ବାଧ୍ୟ ହେଲେ ଡକ୍ଟର ନର୍ସମାନେ କାହିଁକି ଡିଜିଟା ବିଲକୁଲ କାମ କରିଲା ନାହିଁ ଆଉ ପ୍ରଶାସନ ତା ଉପରେ କିଛି ନ କରିଲେ ସେ ଆଗେ ବହୁତ ଅସୁବିଧା ହେବ ରାଜ୍ୟ ସରକାର ପିଏସ୍କେୱାଇ କାର୍ଡ ମାଧ୍ୟମରେ ରୋଗୀ ସେବା ପ୍ରଚାର କରୁଥିବା ବେଳେ ହସ୍ପିଟାଲ ଭିତ୍ତିଭୂମି ଓ ଆବଶ୍ୟକତା ପ୍ରତି ଅଣଦେଖା କରୁଥିବା ଅଭିଯୋଗ ବଢ଼ିବାରେ ଲାଗିଛି ଅନ୍ୟପଟେ କେବଳ ପ୍ରଦର୍ଶନ ଓ ପ୍ରଶଂସା ପାଇବାକୁ ଚିକିତ୍ସକଙ୍କ ଦ୍ୱାରା ଭୁଲ ରିପୋର୍ଟ ପ୍ରସ୍ତୁତି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ପ୍ରମୁଖ ନମୁନା ପାଲଟିଛି ଢେଙ୍କାନାଳରୁ ବିପ୍ଳବ ରାଉଳ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସଦାଶିବ ସରାଫ ଏବଂ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଗୌତମ ମିଶ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍